ଆମେ ସମସ୍ତେ ତ ବିଦ୍ୟୁତ୍ ତାରରେ ପକ୍ଷୀମାନଙ୍କୁ ବସିଥିବାର ଦେଖିଛେ। ଏଇଟା ବହୁତ ଏକ ସାଧାରଣ ଦୃଶ୍ୟ, ଠିକ୍ ନା? କିନ୍ତୁ ଏହା ପଛରେ ଯେଉଁ ବୈଜ୍ଞାନିକ କାରଣ ରହିଛି, ତାହା ବେଶ୍ ମଜାଦାର। ତେବେ ଆଜି ଆମେ ଏହି ରହସ୍ୟର ପର୍ଦ୍ଦାଫାଶ କରିବା। ପ୍ରଶ୍ନଟା ବହୁତ ସିଧା। ଏତେ ହାଇ ଭୋଲ୍ଟେଜ ତାର ଉପରେ ବସିବା ପରେ ବି ପକ୍ଷୀଙ୍କୁ କରେଣ୍ଟ କାହିଁକି ଲାଗେନି? ମନେ ରଖିବା ଦରକାର, ଏଗୁଡ଼ିକ ସାଧାରଣ ତାର ନୁହେଁ। ଏଗୁଡ଼ିକୁ ପୁରା ଖୋଲା, କୌଣସି କଭର ନଥାଏ ଆଉ ଏଥିରେ ହଜାର ହଜାର ଭୋଲ୍ଟର କରେଣ୍ଟ ଯାଉଥାଏ। ତାହେଲେ ସେମାନେ ବଞ୍ଚନ୍ତି କେମିତି? କ'ଣ ରହସ୍ୟ ଏହା ପଛରେ? ହଉ, ତେବେ ଏହି ରହସ୍ୟର ସମାଧାନ ପାଇଁ ଆମକୁ ପ୍ରଥମେ ଗୋଟେ ମୂଳ କଥା ବୁଝିବାକୁ ପଡ଼ିବ। ଆଉ ସେଇଟା ହେଲା, ଇଲେକ୍ଟ୍ରିକ୍ ଶକ୍ ବା ବିଦ୍ୟୁତ୍ ଆଘାତ ଜିନିଷଟା ପ୍ରକୃତରେ କ'ଣ? ବହୁତ ସିଧା କଥା। ଯେତେବେଳେ କୌଣସି ଜୀବନ୍ତ ଶରୀର ଭିତର ଦେଇ କରେଣ୍ଟ ପ୍ରବାହିତ ହୁଏ, ସେଥିରୁ ଯେଉଁ ଶାରୀରିକ କ୍ଷତି ହୁଏ, ତାକୁ ହିଁ ଇଲେକ୍ଟ୍ରିକ୍ ଶକ୍ କୁହାଯାଏ। ହେଲେ କଥା ହେଉଛି, କରେଣ୍ଟ ମାରିବା ପାଇଁ ଦୁଇଟା ମୁଖ୍ୟ ସର୍ତ୍ତ ପୂରଣ ହେବା ନିହାତି ଦରକାର। ଆସନ୍ତୁ ଏଇ ଦୁଇଟି ଗୋଲ୍ଡେନ୍ ରୁଲ୍ ବା ସୁବର୍ଣ୍ଣ ନିୟମ ବିଷୟରେ ଜାଣିବା। ଦେଖନ୍ତୁ, ପ୍ରଥମ ନିୟମ ହେଲା, ଶରୀରଟା ବିଦ୍ୟୁତର ସୁପରିବାହୀ ହେବା ଦରକାର, ମାନେ କରେଣ୍ଟକୁ ନିଜ ଭିତର ଦେଇ ଯିବାକୁ ରାସ୍ତା ଦେବା ଦରକାର। ଆଉ ଦ୍ୱିତୀୟ, ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଲା ପୋଟେନ୍ସିଆଲ ଡିଫରେନ୍ସ ବା ବିଭବ ପାର୍ଥକ୍ୟ ଥିବା ଦରକାର। ଆଚ୍ଛା, ଏଇ ଦିଟା ଭିତରୁ ଯୋଉଟା ଟିକେ ବୁଝିବାକୁ କଷ୍ଟ ଆଉ ସବୁଠୁ ଜରୁରୀ, ସେଇ ପୋଟେନ୍ସିଆଲ ଡିଫରେନ୍ସକୁ ଚାଲନ୍ତୁ ଟିକେ ଭଲ ଭାବରେ ବୁଝିବା। ଏଇଟାକୁ ବୁଝିବା ପାଇଁ ଗୋଟେ ବହୁତ ସହଜ ଉଦାହରଣ ନେବା। ଭାବନ୍ତୁ ତ, ଆମ ପାଖରେ ଦୁଇଟା ପାଣିପାତ୍ର ଅଛି। ଯଦି ଦିଟା ଯାକରେ ପାଣିର ଲେଭେଲ ପୁରା ସମାନ ଅଛି ଆଉ ଆମେ ସେ ଦୁଇଟାକୁ ଗୋଟେ ପାଇପରେ ଯୋଡ଼ିଦେଲେ, କ'ଣ ହବ? କିଛି ବି ନୁହେଁ। ପାଣି ଏପଟ ସେପଟ ହେବନି। ହେଲେ ଯଦି ଗୋଟେ ପାତ୍ରରେ ପାଣିର ଲେଭେଲ ଅଧିକା ଆଉ ଆରଟାରେ କମ୍ ଥାଏ, ତାହେଲେ କ'ଣ ହବ? ଠିକ୍, ପାଣି ଅଧିକା ଥିବା ଜାଗାରୁ କମ୍ ଥିବା ଜାଗାକୁ ବୋହିବା ଆରମ୍ଭ କରିବ। ଏହି ଯୋଉ ଉଚ୍ଚତାର ପାର୍ଥକ୍ୟ, ସେଇଟା ହିଁ ପାଣିର ପ୍ରବାହ କରାଉଛି। ବିଦ୍ୟୁତ୍ ବି ଠିକ୍ ଏମିତି ହିଁ କାମ କରେ। ତାକୁ ବି ବୋହିବା ପାଇଁ ଗୋଟେ ଉଚ୍ଚ ଭୋଲ୍ଟେଜ୍ ପଏଣ୍ଟ ଆଉ ଗୋଟେ ନିମ୍ନ ଭୋଲ୍ଟେଜ୍ ପଏଣ୍ଟ ଦରକାର। ଆଉ ଏଇ ପାର୍ଥକ୍ୟକୁ ହିଁ ଆମେ କହୁ ପୋଟେନ୍ସିଆଲ ଡିଫରେନ୍ସ। ଠିକ୍ ଅଛି, ଏବେ ତମେ ନିୟମଗୁଡ଼ାକ ଜାଣିଗଲେ। ତେବେ ଚାଲନ୍ତୁ ଦେଖିବା, ଏହି ନିୟମ ହିସାବରେ ମଣିଷକୁ କରେଣ୍ଟ କାହିଁକି ମାରେ? ପ୍ରଥମ କଥା, ମଣିଷ ଶରୀର ବିଦ୍ୟୁତର ସୁପରିବାହୀ, କାହିଁକିନା ଆମ ଦେହରେ ଥିବା ଝାଳ ଆଉ ଲୁଣ ଅଂଶ କରେଣ୍ଟକୁ ସହଜରେ ଯିବାରେ ସାହାଯ୍ୟ କରେ। ତେଣୁ ନିୟମ 1 ପୂରଣ ହେଲା। ଆଉ ଦ୍ୱିତୀୟ ନିୟମ, ଯେତେବେଳେ ଜଣେ ମଣିଷ ମାଟି ଉପରେ ଠିଆ ହୋଇ ତାରକୁ ଛୁଏଁ, ସେତେବେଳେ ତାରଟା ହେଲା ହାଇ ଭୋଲ୍ଟେଜ୍ ଆଉ ଆମେ ଠିଆ ହୋଇଥିବା ମାଟି ହେଲା ଲୋ ଭୋଲ୍ଟେଜ୍ ପଏଣ୍ଟ। ବାସ୍, ହାଇ ଆଉ ଲୋ ଭିତରେ ପୋଟେନ୍ସିଆଲ ଡିଫରେନ୍ସ ତିଆରି ହୋଇଗଲା ଆଉ କରେଣ୍ଟ ମାରିଲା। ଆଚ୍ଛା, ଏବେ ଆମେ ମୂଳ କଥାଟା ଜାଣିଗଲେ। ତେବେ ଚାଲନ୍ତୁ, ଏବେ ଆମର ସେଇ ପକ୍ଷୀଙ୍କ ରହସ୍ୟ ଉପରକୁ ଫେରିଆସିବା। ଏବେ ଦେଖନ୍ତୁ, ମଣିଷ ଆଉ ପକ୍ଷୀ ଭିତରେ ଫରକଟା କେଉଁଠି। ପ୍ରଥମ କଥା, ପକ୍ଷୀର ଶରୀର ମଣିଷ ଭଳି ଏତେ ଭଲ ବିଦ୍ୟୁତ୍ ପରିବାହୀ ନୁହେଁ। କିନ୍ତୁ ସବୁଠୁ ବଡ଼ କାରଣ ହେଉଛି ଦ୍ୱିତୀୟ ନିୟମ। ଭାବନ୍ତୁ, ପକ୍ଷୀଟା କେବଳ ଗୋଟିଏ ତାର ଉପରେ ବସିଛି। ତେଣୁ ତାର ଦୁଇଟା ଗୋଡ଼ ଆଉ ପୁରା ଶରୀର ସମାନ ହାଇ ଭୋଲ୍ଟେଜ୍ରେ ଅଛି। କୌଣସି ଲୋ ଭୋଲ୍ଟେଜ୍ ପଏଣ୍ଟ ସହ ତାର ସଂଯୋଗ ହିଁ ନାହିଁ। ତେଣୁ କୌଣସି ପୋଟେନ୍ସିଆଲ ଡିଫରେନ୍ସ ତିଆରି ହେଉନାହିଁ। ଆଉ ଯେହେତୁ କରେଣ୍ଟକୁ ହାଇ ଭୋଲ୍ଟେଜ୍ରୁ ଲୋ ଭୋଲ୍ଟେଜ୍କୁ ଯିବାକୁ କୌଣସି ରାସ୍ତା ମିଳୁନି, ସେ ପକ୍ଷୀ ଦେହକୁ ପଶିବ କାହିଁକି? ସେ ପକ୍ଷୀକୁ ପୂରାପୂରି ଇଗ୍ନୋର କରି ସିଧା ନିଜ ରାସ୍ତାରେ ତାର ଭିତରେ ଆଗକୁ ଚାଲିଯାଏ। ବସ୍, ଏତିକି ହିଁ କଥା। ହେଲେ ଏହାର ମାନେ ନୁହେଁ ଯେ ପକ୍ଷୀମାନେ ସବୁବେଳେ ସୁରକ୍ଷିତ। ଆମେ ଏବେ ଯେଉଁ ନିୟମ ବିଷୟରେ ଜାଣିଲେ, ସେଇ ନିୟମ ହିଁ ଆମକୁ କହିବ କେତେବେଳେ ପକ୍ଷୀମାନଙ୍କର ଜୀବନ ବିପଦରେ ପଡ଼ିପାରେ। ଦେଖନ୍ତୁ, ଯଦି ଗୋଟେ ବଡ଼ ପକ୍ଷୀ, ଧରନ୍ତୁ ତାର ଡେଣା ବାଜି ଏକା ସାଙ୍ଗରେ ଦୁଇଟା ଅଲଗା ଭୋଲ୍ଟେଜ୍ର ତାରକୁ ଛୁଇଁ ଦିଏ, ତାହେଲେ ପୋଟେନ୍ସିଆଲ ଡିଫରେନ୍ସ ତିଆରି ହୋଇଯିବ। ସେମିତି ଯଦି ପକ୍ଷୀଟି ତାରରେ ବସି ଗୋଟେ ଲୁହା ଖୁଣ୍ଟକୁ ଛୁଇଁ ଦିଏ, ଯୋଉଟାକି ମାଟି ସହ ଲାଗିଛି, ତାହେଲେ ବି ସେଇ ଏକା କଥା। ତାର ହେଲା ହାଇ ଭୋଲ୍ଟେଜ୍ ଆଉ ଖୁଣ୍ଟା ହେଲା ଲୋ ଭୋଲ୍ଟେଜ୍। ଏଇ ଦୁଇଟି ଯାକ ସ୍ଥିତିରେ ପକ୍ଷୀକୁ କରେଣ୍ଟ ଲାଗିବ। ଏସବୁ ଶୁଣିଲା ପରେ ମନରେ ଗୋଟେ ମଜାଦାର ପ୍ରଶ୍ନ ଆସୁଛି। ତାହେଲେ ଜଣେ ମଣିଷ କ'ଣ ଗୋଟେ ହାଇ ଭୋଲ୍ଟେଜ୍ ତାରରେ ଝୁଲିକି ରହିଲେ ବି ସୁରକ୍ଷିତ ରହିପାରିବ? ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ବିଜ୍ଞାନ ହିସାବରେ ଏହାର ଉତ୍ତର ହେଉଛି ହଁ, ଏହା ସମ୍ଭବ। ଯଦି ସେଇ ଲୋକ ଜଣକ ଆଉ କିଛି ବି ନ ଛୁଇଁ କେବଳ ତାରରେ ଝୁଲି ରୁହନ୍ତି, ଯେମିତିକି ତାଙ୍କର କୌଣସି ଲୋ ଭୋଲ୍ଟେଜ୍ ସହ କନେକ୍ସନ୍ ନ ହୁଏ, ତାହେଲେ ଥିଓରି ଅନୁସାରେ ସେ ସୁରକ୍ଷିତ। ହେଲେ ଗୋଟେ ବହୁତ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ସତର୍କବାଣୀ। ଏଇଟା କେବଳ ଥିଓରିରେ ସମ୍ଭବ। ପ୍ରକୃତ ଜୀବନରେ ଏହା କରିବା ମାନେ ମୃତ୍ୟୁକୁ ଡାକିବା। ଏଭଳି କିଛି କରିବାକୁ କେବେ କେବେ ବି ଚେଷ୍ଟା କରନ୍ତୁ ନାହିଁ। ତେବେ ଏସବୁ ଆଲୋଚନାରୁ ଶେଷରେ ଆମେ କ'ଣ ବୁଝି ସେଇ ଯେ ତା ଉପରେ ବସିଥିବା ଗୋଟେ ସାଧାରଣ ପକ୍ଷୀ, ସେ ପ୍ରକୃତରେ ଆମକୁ ପ୍ରତିଦିନ ବିଦ୍ୟୁତର ମୂଳ ନିୟମଗୁଡ଼ିକ ବିଷୟରେ ଏକ ଜୀବନ୍ତ ଉଦାହରଣ ଦେଉଛି। ଏଥିରୁ ହିଁ ଜଣାପଡ଼େ ଯେ ବିଜ୍ଞାନ ଆମ ଚାରିପାଖରେ ସବୁଠି ଅଛି। ଏହା ଆମକୁ ଭାବିବାକୁ ବାଧ୍ୟ କରେ, ଆମ ଚାରିପାଖରେ ଘଟୁଥିବା ଆଉ ଏମିତି କେତେ ସାଧାରଣ ଜିନିଷ ଅଛି, ଯାହା ପଛରେ ଥିବା ବିଜ୍ଞାନକୁ ଆମେ ଏଯାଏଁ ଜାଣିନେ ଆଉ ସେଗୁଡ଼ିକ ଆମ ଅପେକ୍ଷାରେ ଅଛି।